କଳିଙ୍ଗ ସମାଚାର। ଏ ହେଉଛି ସମ୍ବଲପୁର ଜିଲ୍ଲାର ଗୌଡ଼ଗୋଠ ଗାଁ। ଏହି ଗାଁଟି ଏବେ କିଡନୀ ରୋଗର ଭୟାବହତା ପାଇଁ ଚର୍ଚ୍ଚାରେ ରହିଛି। ଗାଁରେ ଅଧିକାଂଶ ଗରିବ ଶ୍ରେଣୀର ଲୋକେ ବସବାସ କରୁଥିବା ବେଳେ ଅଧିକାଂଶ ଲୋକ କିଡନୀ ରୋଗ ଦ୍ୱାରା ରୋଗାକ୍ରାନ୍ତ ଅଛନ୍ତି। ଗାଁର ପିଲାଠାରୁ ବୁଢ଼ା ସମସ୍ତଙ୍କୁ କିଡନୀ ରୋଗ ଆକ୍ରାନ୍ତ କରିଥିବା ବେଳେ ଭୟର ବାତାବରଣ ମଧ୍ୟରେ ଜୀବନ ବିତାଉଛନ୍ତି ଗ୍ରାମବାସୀ। ତେବେ କେଉଁ କାରଣରୁ ଗ୍ରାମରେ କିଡନୀ ରୋଗୀଙ୍କ ସଂଖ୍ୟା ଅଧିକ ରହୁଛି ତାହାର କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ତେବେ ଗତ କେଇ ବର୍ଷ ହେବ ଗ୍ରାମରେ 2-4 ଜଣ ଲୋକ କିଡନୀ ରୋଗରେ ମୃତ୍ୟୁବରଣ କରିଛନ୍ତି। ବର୍ତ୍ତମାନ ସ୍ଥିତିରେ ଗ୍ରାମବାସୀ ନିରୁପାୟ ହୋଇ ଭଗବାନ ଭରସାରେ ରହିଥିବା ବେଳେ ଅନ୍ୟ କେତେକ ଲୋକ କିଡନୀ ରୋଗ ଭୟରେ ଗ୍ରାମକୁ ଛାଡ଼ି ଚାଲିଯାଇଥିବା ସୂଚନା ମିଳିଛି। ବାବୁପାଲି ଗୌରଗୋଠ ଗାଁରେ କାଣ ଏଇଟା ହେଇଛି କିଛି ଆମେ ଜାଣି ନାଇଁ ପାରବାର। କିଡନୀ ପ୍ରୋବ୍ଲେମ ଡାକ୍ତରକେ ଗଲେ ଚେକ୍ କଲେ ଜ୍ୱର ତ ହେଲା, ଯଦି ଗଲୁ ବୋଲେ କିଡନୀ ପ୍ରୋବ୍ଲେମ ବୋଲୁଛନ୍, ଆରୁ ଯାଇକରି ଦେଖା ଛୁଆ କରୁଛନ୍, ଆର୍ ସେ ଡାଇଲିସିସ୍ ବିଲ୍ କଲେ ଯେତେ ମେଡିସିନ୍ ଖାଇଲେ ବି ଭଲ ନାଇଁ ହେବା। କେତେ ବରଷ ହେଲା ହେଇଗଲା ନ ବରଷ 10 କେତେ ଲୋକ ମରିଲେ କିଡନୀ 10-12 ଲୋକ ମରିଗଲେ ମରମୁ ଗୋଟେ ଗୋଟେ ବର୍ଷକ 2-3 ବେଲେ କେନ୍ତା ହିସାବରେ ରହିମୁ ବୋଲି ଯେ ଯେନ୍ତା ତାଙ୍କର ସେଇ ପରିସା ଚିହ୍ନା ଜଣାର ବନ୍ଧୁ ବାନ୍ଧବ ଘର ମାନଙ୍କୁ ବି ଭାଗି ଦଉଛ। ବାବୁପାଲି ଗୌରଗୋଠ ଗାଁରେ କେନ୍ତା ଭୟର ବାତାବରଣ ଅଛେ କିଡନୀ ରୋଗ ଲାଗି? ଆଜ୍ଞା କିଡନୀରେ ଏତ୍କି ଲୋକ ମଲେନ ଏନ ଯେ 30-40 ଜଣ ମଲେନ, ଡରିକରି ସବୁ ଯିଏ ଯାହା ଆମର ତ ଏନ୍ତା ସମର୍ଥନ ଆନକେ କେନ ଜାଗାରେ ଘର ବନେଇକରି ରହବାର ଲେଖେ ବୋଲେ ଯାହାର ସୁବିଧା ଅଛେ, କିଏ ଜଣେ ପଲାଲା ତାର ଅପା ଘରକେ, କିଏ ତାର ଶ୍ୱଶୁର ଘର ଏନ୍ତା ପଲଉଛେ, ଆର୍ ଯାହାର କିଛି ନାଇଁ ନ ଡରି ଡରିକି ରହୁଛନ୍, କିଏ ପଲାମୁ କାଣ କର୍ମୁ ଏନ୍ତା ହେଇଯାଉଛନ୍, ପଲେ ବି ନାଇଁ ପାର୍ବା ନା ରହି ନାଇଁ ପାର୍ବା ଏ ଟାଇପ୍ ରହୁଛେ। ଆଜ୍ଞା ଆମେ ଜାଣିନୁ, ପାଣି କିଏ ଆସିଲେ ପାଣି ନେଉଛେ ଟେଷ୍ଟ କରି ଆମକୁ ଜଣାବା ନାଇଁ, ନେଇଯାଉଛନ୍, ନେଇଗଲା ବେଳେ ଭଲ ଅଛି ବୋଲି ଇନେ ସେନ ଜାଣୁଛନ୍ କି ଭଲ ଅଛେ ବୋଲି ପାଣି। କେତେ ହେଇଯାଇଥିବ ନା 10 ବରଷ ଖଣ୍ଡେ ଗୋଟେ ଗୋଟେ ଚାଲିଛି ଏନ୍ତିକରି। ବର୍ଷକ କେତେ ଲୋକ ମରିଯାଉଛନ୍? ବର୍ଷକ ତ ଏଇଛନ୍ ଏଇଛନ୍ ହେଉଛି ଆଜ୍ଞା ଗୋଟେ 2 ଜଣ, ଜଣେ 2 ଜଣ ମରିଯାଉଛନ୍ ସବୁ ବର୍ଷ, ବର୍ଷକେ ବର୍ଷ ଗୋଟେ ଗୋଟେ ହେଉଥିଲା, ପହିଲା ଯେତେବେଳେ ହେଲା 2-3 ବର୍ଷ ଏନ୍ତା ଗୋଟେ ଗୋଟେ ହେଉଥିଲା, ତାପରେ ବର୍ଷେ ପରେ ଏନ୍ତା ଗୋଟେ ଗୋଟେ ହେଲା, ଏ ବର୍ଷ ତ 2-3 ଜଣ ମରିଗ ସାରିଲେ, ବଢି ବଢି ଚାଲୁଛି ଆଜ୍ଞା। ଅନ୍ୟପଟେ କିଡନୀ ରୋଗ ଦ୍ୱାରା ପ୍ରଭାବିତ ଗୌଡ଼ଗୋଠ ଗାଁ ଚର୍ଚ୍ଚା ପରିସରକୁ ଆସିବା ପରେ ସମ୍ବଲପୁର ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ତତ୍ପର ହୋଇଉଠିଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଜୁଜୁମୁରା ପକ୍ଷରୁ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କୁ ନେଇ ଏକ ଟିମ୍ ଗାଁକୁ ପରିଦର୍ଶନ କରିଛନ୍ତି। ଏଥିସହ କିଡନୀ ରୋଗ ଦ୍ୱାରା ଆକ୍ରାନ୍ତ ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହ ଆବଶ୍ୟକୀୟ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ପରାମର୍ଶ ଦେଇଛନ୍ତି। ଏଥିସହ କେଉଁ ପରିସ୍ଥିତିରେ ଗ୍ରାମରେ କିଡନୀ ରୋଗ ବ୍ୟାପୁଛି ସେ ନେଇ ଗ୍ରାମବାସୀଙ୍କୁ ପଚାରି ବୁଝିଥିଲେ। ଏହି ବିଶେଷଜ୍ଞ ଟିମ୍ କିଡନୀ ରୋଗୀଙ୍କ ରକ୍ତ ନମୁନା ମଧ୍ୟ ସଂଗ୍ରହ କରି ଅଧିକ ପରୀକ୍ଷା ପାଇଁ ପରୀକ୍ଷାଗାରକୁ ପଠାଯିବ ବୋଲି କହିଛନ୍ତି। ଏଥିସହ ଗ୍ରାମ୍ୟ ଜଳ ଯୋଗାଣ ବିଭାଗର ଏକ ବୈଷୟିକ ଟିମ୍ ମଧ୍ୟ ଗ୍ରାମବାସୀ ବ୍ୟବହାର କରୁଥିବା ପାଣିର ନମୁନା ମଧ୍ୟ ସଂଗ୍ରହ କରି କିଡନୀ ରୋଗର ପ୍ରକୃତ କାରଣ ଖୋଜିବା ପାଇଁ ପରୀକ୍ଷାଗାରକୁ ପଠାଇଥିବା ସୂଚନା ମିଳିଛି। ମୁଁ ହେଉଛି ଡକ୍ଟର ସ୍ମୃତିନ୍ଦ୍ର ପଣ୍ଡା, ଡିଷ୍ଟ୍ରିକ୍ଟ ମହାମାନୀ ନିର୍ଦ୍ଦେଶକ। ଆକ୍ଚୁଆଲି ମୁଁ ତ ପ୍ରଥମେ ମିଡ଼ିଆ ଭାଇମାନଙ୍କୁ ଧନ୍ୟବାଦ ଦେବି, କାରଣ ଆପଣମାନେ ହିଁ ଯେତେବେଳେ ଟେଲିକାଷ୍ଟ କଲେ ଆମେ ଦେଖିଲୁ, ତାପରେ ଆମର CDMO ସାର୍ ଆମକୁ ଇନ୍ଷ୍ଟ୍ରକ୍ସନ୍ ଦେଲେ ଯେ କୁଇକ୍ଲି ଯାଅ ସେ ଏରିଆରେ ଦେଖ କ'ଣ ଆକ୍ଚୁଆଲି ଅସୁବିଧା ହେଇଛି, ଲୋକ ଗାଁ ଛାଡ଼ିକି ଯାଉଛନ୍ତି କ'ଣ ପାଇଁ ଯାଉଛନ୍ତି, ଆଉ ଯେଉଁ ମିଡ଼ିଆରେ ବି ବାହାରୁଛି କିଡନୀ ରୋଗ ସକାଶେ ସେମାନେ ଛାଡ଼ିକି ଯାଉଛନ୍ତି, ତେଣୁ ସେଥିପାଇଁ ଆମେ ଆଜି ମେଡ଼ିକାଲ ଟିମ୍ ୱିଥ୍ RWSS ବି ତାଙ୍କର ୱାଟର ଟେଷ୍ଟିଂ ପାଇଁ ବି ଟିମ୍ କୋଡ଼ିନେଟ୍ ତାଙ୍କ ସାଙ୍ଗେ କାଲି କରିଥିଲୁ, ସେମାନେ ବି ଆଜି ଆମକୁ କୋପରେସନ୍ କରି ଆମ ସହିତ ବି ଆସିଥିଲେ, ଆଉ ଆମେ ଆଜି ଆସିଛୁ
इटि विभिन्न प्रकार टेस्ट भी करा जिवो पानी सैंपल जिवो ब्लड सैंपल जो किडनी रिलेटेड टेस्ट रो सैंपल भी जिवो कारण आपन जानथिबे किडनी त केवल माने मल्टीपल जिंस रहउची अफेक्ट फैक्टर रहउची जोटा कि हम किडनी के अफेक्ट करउची तथा आपन ए जो लोकल जो मद फद जो पिउचंदी सार फार मिसैगिरी सेडा भी खराब करउची आपन जदि पानी रे कि सॉइल हेवी मेटल लैला आर्सेनिक लेड कैडमियम मर्कुरी ये सब जो रहा एगुटा लॉन्ग टर्म में भी एगुटा आम किडनी के अफेक्ट कर प्लस जदि आपर हेल्थ रिलेटेड जब आप डायबिटिस अच्छी लॉन्ग रन में डायबिटिस नेफ्रोपैथी हम हाइपरटेंशन अच्छी ताल भी आपन किडनी खराब हम लॉन्ग रन में तेणु ये सब विभिन्न प्रकार टेस्ट कराया आम आसीचु एक्चुअली जानवाक चाहूँ एक्चुअली कॉज कौन पानी टेस्ट करूँ पानी जब किसी बाहर तेल आम एडमिनिस्ट्रेशन को जनइबू सी डीएमओ थ्रु जनइबू जे आप किसी पदक्षेप भी निया जिवो आउ जदि भी हेल्थ कंडीशन पटु किसी बाहर जे माने नाई एमाने किडनी पछरे एमानकर डायबिटिस की कोमोरबिडिटी लाइक डायबिटिस हाइपरटेंशन ये रोग सकाश एगुड़ाक होती तेणु से भी मेन स्ट्रीम आम जो एनपीसीडीसीएस जो प्रोग्राम अच्छी ताडर से फ्री डायबिटिस आउ हाइपरटेंशन मेडिसिन भी लॉन्ग रन सप्लाई करा जिवो आ मेन टाइम प्रति मंथली फॉलो भी करा जिवो आ जो माने ऑलरेडी क्रिटिकली आमे ब्लड टेस्ट जना पड़ो जो मानक सीरम क्रिएटिनिन लेवल बहुत हाई अच्छी किडनी फंक्शन आ विशेष करूनी ताकू आमे डायलिसिस डिस्ट्रिक्ट हेडक्वार्टर रे व्यवस्था भी आमर ऑलरेडी प्रोविजन अच्छी आम सी मागणारे भी डायलिसिस करा देउची सेठी भी तांको आम टाइप करू से पहुँचिकी मागणा सेवा भी पाइपरिबे आउ आपण आम तरफ तो आम एतिक काम करूछु बाकी आम भी गोटे रिसेंटली आम शुणिया माने पाइपलाइन अच्छी जे आम आईसीएमआर एनआई नेशनल इंस्टिट्यूट ऑफ एपिडेमियोलॉजी आईसीएमआर चेन्नई थ्रू संबलपुर विभिन्न पकेट कारण यही एरिया केवल ही नाही ना किडनी रोग विभिन्न पकेट भी अच्छी तेनाली से पकेट में आम गोटे स्टडी भी करूँ इंडेक्स स्टडी करूँ जो एक्चुअली कॉज कौन कारण जदि आम पानी किसी बाहर तेणु आम देख सॉइल किसी बाहर तेणु आम देखू ना समथिंग जेनेटिक कि आम कौन रोग रोज कि आपंकर आउ किसी क्लाइमेटिक फैक्टर रोज ये सब जिन देख इंडस्ट्रियल किडनी रोग जनशून्य परिस्थिति गौड़गोठ ग्रामर भाग्य स्वास्थ्य विभाग विशेषज्ञ टीम रो परिदर्शन परे परिवर्तन हेउची कि नाही एबे ताकु ही अपेक्षा। संबलपुर सरस्वती मानसंक रिपोर्ट कलिंग समाचार।